ନମସ୍କାର ମୁଁ ଶ୍ରୀମତୀ ଟିଲେମୁଣ୍ଡି ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଦ୍ୱିତୀୟ ପାଠଟି, ବିଜ୍ଞାନ ବହିର ଦ୍ୱିତୀୟ ପାଠଟି। ଆମେ ପ୍ରଥମ ପଢ଼ିଥିଲେ ପ୍ରାକୃତିକ କୃତ୍ରିମ, ଆଜି ଆମେ ପଢ଼ିବା କ'ଣ ଜୀବନିର୍ଜୀବ। ଜୀବନିର୍ଜୀବ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ ନା ନାହିଁ? ଜୀବ କାହାକୁ କୁହାଯାଏ? ମୁଁ ତୁମକୁ ବୁଝେଇଥିଲି ନା ନାହିଁ? ବୁଝିଥିଲି ନା? ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ ମଧ୍ୟ କୁହାଯାଏ? ତାହେଲେ ମୋତେ ଦେଖିଲ, କହିଲ ଦେଖି, କଣ୍ଢେଇ ଗୋଟିଏ ଜୀବ ନା ନିର୍ଜୀବ? କ'ଣ ଜୀବ ନା ନିର୍ଜୀବ? ହଁ ନିର୍ଜୀବ, ଗୁଡ୍। ସେହିପରି ମଣିଷ ଗୋଟିଏ ଜୀବ ନା ନିର୍ଜୀବ? କୁହ। ଜୀବ। ତାହେଲେ ଆମେ ଜାଣିପାରିଲେ ଜୀବ କାହାକୁ କୁହାଯାଏ ଆଉ ନିର୍ଜୀବ କାହାକୁ କୁହାଯାଏ, ଜାଣିପାରିଲେ ନା? ହଁ କୁହ। ତାହେଲେ କୁହ, ଜୀବ କାହାକୁ କୁହାଯାଏ? ଯାହାର ଜୀବନ ଅଛି ତାହାକୁ ଆମେ କ'ଣ କହିବା? ଜୀବ। ଆଉ ଯାହାର ଜୀବନ ନାହିଁ ତାକୁ ଆମେ କ'ଣ କହିବା? କ'ଣ କହିବା? ହଁ ନିର୍ଜୀବ, ଗୁଡ୍। ସେହିଭଳି ଆଜି ଆମେ ପଢ଼ିବା କିଛି ବିଷୟରେ। ଆମେ ଆମ ପରିବେଶରେ ବିଭିନ୍ନ ପ୍ରକାର ଦେଖୁଛେ, ଜିନିଷ ଦେଖୁଛେ ନା, ସେଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ଜୀବ ଆଉ କେଉଁଗୁଡ଼ିକ ନିର୍ଜୀବ ଆଜି ତୁମମାନଙ୍କୁ ମୁଁ ବୁଝାଏ। ବୁଝିବା, ଆମେ ସବୁ ବିଦ୍ୟାଳୟକୁ ଯାଉଛେ, ସ୍କୁଲକୁ ଯାଉଛେ ନା? ଯାଉଛେ ସମସ୍ତେ। ଆଜି ଆମେ ସେଇଠୁ ଆରମ୍ଭ କରିବା, ଘର ଭିତରୁ ବାହାରୁ ସବୁ ଜିନିଷରୁ ଆରମ୍ଭ କରିବା। ଆଜି ଆମେ ପଢ଼ିବା ଜୀବ ନିର୍ଜୀବ ପାଠ ପଢ଼ିବା ନା? ପଢ଼ିଲେ ଜୀବ ବିଷୟରେ ଜାଣିଲେ ଆଉ ନିର୍ଜୀବ ବିଷୟରେ ମଧ୍ୟ ଜାଣିଲେ। ଆଜି ଆମେ ପଢ଼ିବା, ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକ ତାଲିକା କର, ଆଉ ସେଗୁଡ଼ିକ ମଧ୍ୟରୁ ଜୀବ କିଏ ଆଉ ନିର୍ଜୀବ କିଏ ଜୀବ। ତାହେଲେ କହିଲ, ଆମ ଶ୍ରେଣୀ ଭିତରେ କଳା ପଟା ଅଛି, କଳା ପଟା ଗୋଟିଏ ଜୀବ ନା ନିର୍ଜୀବ? ହଁ ନିର୍ଜୀବ, ଗୁଡ୍। ସେହିପରି ଟେବୁଲ, ଚେୟାର, ଡେସ୍କ, ବେଞ୍ଚ ଏସବୁ ଯାକ କ'ଣ ନିର୍ଜୀବ? କାରଣ ଏମାନେ ଛୋଟରୁ ବଡ଼ ହୁଅନ୍ତିନି, ଶ୍ୱାସକ୍ରିୟା କରନ୍ତିନି, କ'ଣ କରନ୍ତି କି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ, ଖାଦ୍ୟ ଖାଇପାରନ୍ତି ନାହିଁ। ତେଣୁ ଆମେ ଶ୍ରେଣୀ ଭିତରେ ଯେଉଁ ଦେଖୁଛେ କଳାପୁଟା, ଟେବୁଲ, ଚେୟାର, ଡେସ୍କ, ବେଞ୍ଚ ଏସବୁ ଯାକ କ'ଣ ସମସ୍ତେ ହେଉଛନ୍ତି ନିର୍ଜୀବ। ସେହିଭଳି ଆମେ ବିଦ୍ୟାଳୟ ଭିତରେ, କ୍ଲାସ୍ ଭିତରେ ଆମେ ଦେଖୁଛେ, ବିଦ୍ୟାଳୟ ଭିତରେ ଦେଖୁଛେ କଳାପୁଟା ହେଲେ ଦେଖୁଛେ, ଚକ୍ ଗୁରୁମାନେ ଲେଖୁଛନ୍ତି ବା ପେନ୍ରେ ଲେଖୁଛନ୍ତି, ଘଣ୍ଟା, କୂଅ, ନଳକୂଅ ଏସବୁ ଯାହା ହେଲେ କ'ଣ ସମସ୍ତେ ନିର୍ଜୀବ। ଆମେ ଶ୍ରେଣୀ ଭିତରେ ଯେତିକି ଜିନିଷ ଦେଖିଲେ ଆହୁରି ଅନେକ କିଛି ଦେଖୁଛେ, ମୁଁ କିଛି ଲେଖିଛି ଶ୍ରେଣୀ ଭିତରେ ଯେଉଁ ଦେଖୁଥିବା ସେଇ ଜିନିଷ ମଧ୍ୟରୁ ଏ ସମସ୍ତେ କ'ଣ ନିର୍ଜୀବ? ନିର୍ଜୀବ ନା? ସେହିପରି ବିଦ୍ୟାଳୟ ଭିତରେ ଯେଉଁ ଦେଖୁଛେ କଳାପଟା, ଚକ୍, ଘଣ୍ଟା, କୂଅ, ନଳକୂପ ଏମାନେ ଜୀବ ନା ନିର୍ଜୀବ? କ'ଣ ନିର୍ଜୀବ? ଦେଖିଲେ ନା? ସେହିଭଳି ଆମେ ଘର, ଘରେ ଯେଉଁ ଦେଖୁଛେ ହାଣ୍ଡି, ମାଠିଆ, ଆଲଣା, ଖଟ, ଆଲମରା ଏ ସମସ୍ତେ କ'ଣ ଜୀବ ନା ନିର୍ଜୀବ? ହଁ ନିର୍ଜୀବ, ଏମାନେ ହେଲେ ମୁଁ କ'ଣ ସମସ୍ତେ ନିର୍ଜୀବ, କାରଣ ଏମାନଙ୍କର ଜୀବନ ନାହିଁ। ଏମାନେ ଛୋଟରୁ ବଡ଼ ହୁଅନ୍ତିନି, କିନ୍ତୁ ଘରେ ଆମେ ମଣିଷକୁ ଦେଖୁଛେ ନା ନାହିଁ? ଦେଖୁଛେ ନା? ମଣିଷ ଜୀବ ନା ନିର୍ଜୀବ? ଜୀବ, ଗୁଡ୍। ସେହିଭଳି ଆମେ ରାସ୍ତାରେ ଗଲାବେଳେ ବସ୍ ଦେଖୁଛେ, ଟ୍ରକ୍ ଦେଖୁଛେ, ଗଛ ଦେଖୁଛେ, ଗଛଟା ମୋତେ କହିଲ ଦେଖି ଜୀବ ନା ନିର୍ଜୀବ? କିଏ କହିପାରିବ ହାତ ଟେକିଲ? ଶୁଣ ନା ପିଲା, ଜୀବ, ଗଛ ଗୋଟିଏ କ'ଣ ଜୀବ, କିନ୍ତୁ ଟ୍ରାଫିକ, ସାଇକେଲ, ରିକ୍ସା ଏମାନେ ସବୁ କ'ଣ ନିର୍ଜୀବ। ସେହିଭଳି ଆମ ପରିବେଶରେ ଆମେ ନଦୀ ଦେଖୁଛେ, ପାହାଡ଼ ମଧ୍ୟ ଦେଖିଛେ, ସୂର୍ଯ୍ୟ ଦେଖୁଛେ, ବଣ ଜଙ୍ଗଲ ଦେଖୁଛେ, ଜୀବଜଗତ ଦେଖୁଛେ, କିନ୍ତୁ ବଣ ଜଙ୍ଗଲରେ କ'ଣ ଥାଏ? ବାଘ, ଭାଲୁ ଏସବୁ ଥାଆନ୍ତି, ଗଛଲତା ଥାଏ। ହଁ ଜୀବଜଗତ ହେଲେ କ'ଣ ଏମାନେ ହେଲେ କ'ଣ ଜୀବ, କିନ୍ତୁ ସୂର୍ଯ୍ୟ, ନଦୀ, ପାହାଡ଼, ପୋଖରୀ ଏମାନେ ସବୁ କ'ଣ ନିର୍ଜୀବ। ବୁଝିଲ? ଆଜି ଜୀବ ନିର୍ଜୀବ ବିଷୟରେ ଜାଣିଲ ନା? ହଁ ଏଥର ରଖିବି, ନମସ୍କାର।